ହଁ ପିଲାମାନେ ତୁମର ଆଉ ଗୋଟେ ପଏଣ୍ଟଟା ଛାଡ଼ି ଯାଇଥିଲା ପାର୍ଟ ଟୁ ଏଇଟା ଆମେ ପାର୍ଟ ଟୁରେ ଷ୍ଟାର୍ଟ କରିବା ଚାଲ ଦେଖିବା ଆମେ ଆନ୍ତର୍ଜାତିକ ସମ୍ବଳ ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ମାନେ ଯେନ୍ ସମ୍ବଳ କିନି ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ଯେନ୍ଟା ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ହୁଏ ଯେନ୍ଟା କାର୍ଯ୍ୟକାରୀ ହୁଏ ତାକୁ କହିବା ଆନ୍ତର୍ଜାତିକ ସମ୍ବଳ। ସମ୍ବଳ ଉପକୂଳ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ମାନେ ଅର୍ଥାତ୍ 200 ନଟିକାଲ ମାଇଲ 200 ନଟିକାଲ ବିଲେ କାଣା କହ ମାନେ 370 କିଲୋମିଟର ପାଖାପାଖି ପରବର୍ତ୍ତୀ ଅଞ୍ଚଳରେ ଥିବା ଯେନ୍ଟାକି ପଛେ ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ ମାନେ ଥିବା ସାମୁଦ୍ରିକ ଗୋଟେ ସମୁଦ୍ର ଗୋଟେ ତ ଥାଏ ନା 370 କିଲୋମିଟର ମାନେ ନଟିକାଲ ତ ଜାଣୁଛ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତୀୟ ସଂଘ ମାନେ ୟୁଏନ୍ର ୟୁନିଷ୍ଟାଇଟ୍ ଯେନ୍ଟା ଯେଉଁ ୟୁଏନ୍ ଥାଏ ନା କର୍ତ୍ତୃତ୍ୱ ରହିଥାଏ ମାନେ ୟୁଏନ୍ର ତା'ର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ ବା କୌଣସି ପ୍ରକାର ଅଧିକାର ନିଜର ବୋଲି କହିପାରିବ ନାହିଁ ବା ନିଜର ସ୍ଥାପିତ କରିପାରିବ ନାହିଁ। ଏଇଟା ଗୋଟେ ବଞ୍ଚିଥିଲା। ଚାଲ ଆମେ ପଢ଼ିବା ଏବେ ସମ୍ବଳର ବିକାଶ ଯୋଜନା। ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତି ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତ ଦାନା ବୋଲି ବିବେଚନା କରାଯାଉଥିଲା। ଯେନ୍ଟାକି ଆଗେ ଆମେ ଭାବୁଥିଲୁ ଯେ ସମ୍ବଳ ଗୋଟେ ହେଉଛି ଗୋଟେ ମୁକ୍ତ ଦାନା ନା ଭଗବାନ ଆମ ପାଇଁ ଫ୍ରିରେ ଗଢ଼ି ଯାଇଛନ୍ତି କିନ୍ତୁ ଏହା ନୁହେଁ। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମାନେ ଯେନ୍ଟା ଖାଲ ଡିପ୍ ହେଇଯାଉଛି ଯେନ୍ଟା ରାସ୍ତାଘାଟ ବନେଇ ଦେଉଛନ୍ତି ଯେନ୍ଟା ଦରକାର ତା'ର ଅଧିକା ୟୁଜ୍ କରିଦେଉଛନ୍ ମୁଖ୍ୟତଃ ବିକଶିତ ଦେଶ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକ ହୋଇଥାଏ ଯେନ୍ଟାକି ଆମେରିକାରେ ଯୁକ୍ତରାଷ୍ଟ୍ର ଆମେରିକା ବୋଲି ବିକାଶୋନ୍ମୁଖ ଦେଶଗୁଡ଼ିକରେ ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଉଦ୍ଭାବନ ହୋଇଥାଏ ଯଥା ବିଭିନ୍ନ ସମ୍ବଳ ପରିମାଣ ଅହେତୁକ ହ୍ରାସ। ଦେଖିବା ସମ୍ବଳ ଆହରଣ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ନିର୍ବିକାର ଭାବରେ ସମ୍ବଳ ଉତ୍ତୋଳନ ଯୋଗୁଁ ପରିସ୍ଥିତି ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଦିନକୁ ଦିନ ଯେନ୍ଟା ୟୁଜ୍ କରୁଛନ୍ ଯେ ଭାରସାମ୍ୟ ହରେଇବ ନା ଦିନେ ଦିନେ ସରିଯିବ। ସମ୍ବଳ ସ୍ୱରୂପ ଭୂତାତ୍ୱୀକରଣ ଓଜୋନ ସ୍ତର ହ୍ରାସ ପରିବେଶ ପ୍ରଦୂଷଣ ଉଭୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରିଛି। ଦେଖ ନିର୍ବିକାର ଭାବରେ ସମ୍ବଳକୁ ଯଦି ଆମେ ବ୍ୟବହାର କର୍ମା ବୋଲେ ଆମର ପର ପିଢ଼ି ପାଇଁ ତ ରହିପାରିବାନି ନା କୌଣସି ଜିନିଷ ବି ସେଥିର୍ଲାଗି ଦିନେ ଦିନେ ବି ଆମର ଦୈନନ୍ଦିନ ଜୀବନରେ କି ଯେତେ ଦରକାର ସେତେ ଲଗେଇବା ସେ ଅଯଥାରେ ଆମେ ଖର୍ଚ୍ଚ କରିବା ସମ୍ବଳକୁ ଯେନ୍ତା ବିଦ୍ୟୁତ୍ ଶକ୍ତି ଜଳ ପାଣି ଏଇଟା ପାଣି ତ ସରିବନି ଜଳ ତ ସରିବନି କିନ୍ତୁ ବିଦ୍ୟୁତ୍ ଶକ୍ତି ସରିବ ନା। ହଁ ସେଇଟା ଆମ ଭବିଷ୍ୟତରେ ସଙ୍କଟ ହୋଇପାରେ। ଖଣିଜ ପଦାର୍ଥ ବିଦ୍ୟୁତ୍ ବି କହିପାରିବାନି କିନ୍ତୁ ଖଣିଜ ପଦାର୍ଥ ସରିଯିବ ନା। ଯେନ୍ ପ୍ରକାର ଜନସଂଖ୍ୟା ବଢ଼ୁଛି ଯେନ୍ଟା ଜୀବନଯାପନ ଚାଲିଛି ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ମାନେ ସମ୍ବଳର ତ୍ରୁଟିପୂର୍ଣ୍ଣ ମାନେ ଭୁଲ ତଥ୍ୟ ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ଭୁଲ ତଥ୍ୟରେ ମାନେ ଭୁଲ ଜାଗାରେ ସମ୍ବଳ ଗଚ୍ଛିତ ରହିଯାଇଛି କିନ୍ତୁ ତାର କମି ଯାଉଛି ତାକୁ ଉଦ୍ଭାବନ କରିପାରୁନାହାନ୍ତି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ପେଟ୍ରୋଲିୟମ ଭଣ୍ଡାରଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଦିନ ଦିନ ଦେଖ ପିଲେ ଭାରତରେ ପେଟ୍ରୋଲ କୋଇଲା ଦିନେ ଦିନେ ସରିଯିବ। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିର ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହୋଇଯାଉଛି। ଯେନ୍ ପ୍ରକାର ଆମେ ୟୁରିଆ ଖତ ଦେଉଛୁଁ DAP ଖତ ଦେଉଛୁଁ ଏଇଟା ଲାଲ କନା ଖତ ମନି ଦେଉଛୁ କି ଯେନ୍ଟା
ହେଟା ହଉଛି ଗୋଟେ ଗୋଟେ କୀଟନାଶକ ଔଷଧ ନା ଯେନ୍ ଜିନିଷଟା ଆମେ କରୁଛୁ ଚାଷୀମାନେ ତ ମାଟିର ଉର୍ବରତା କମି ଯାଉଛି ଫଳରେ ଆଉ ବେଶୀ ଦିନ ରହିବ କି ମାନେ କି ଖତ ଦେଇ କରି ଚାଷ କଲେ ନାଇଁ ନା ଖଣି ଖନନ ମାନେ କାଣା ଶିଳ୍ପାୟନ ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଜନକ ଭାବେ ବୃଦ୍ଧି ପାଉଛି ହେଲା। ସମ୍ବଳର ଅତ୍ୟଧିକ ତଥା ଅନୁଚିତ ଯେନ୍ଟାକି ସମ୍ବଳ ଅତ୍ୟଧିକ ବ୍ୟବହାର ହେଉଛି ବିପଦର ସଂକେତ ଦେଉଥିଲେ ମଧ୍ୟ ତାହାକୁ ବାରମ୍ବାର ମନୁଷ୍ୟ ମାନୁନାହାନ୍ତି। ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଉଦ୍ଭିଦ ଭୂପୃଷ୍ଠରେ ମାନେ ଯେନ୍ଟା ହେଟା ଭାଗ ଯେନ୍ଟା ଲୋପ ପାଇଗଲାଣି ଯେନ୍ଟା ପୃଥିବୀରେ ଆଉ ଦେଖାଯାଆନ୍ତି ନାହିଁ ବନ୍ୟପ୍ରାଣୀମାନେ ଆହୁରି ଅନେକ ପ୍ରାଣୀ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ହେଲେଣି। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ସ୍ଥାନ ମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ବାତ୍ୟା ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟ ତଥା ବାରମ୍ବାର ସଂଘଟିତ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ କ୍ଷତିକାରକ ବି ହେଇପାରେ ଘଣ୍ଟି ସଦୃଶ ମାନେ ଆଲାରାମ ଅଛି। ସମ୍ବଳର ବିକାଶମୁଖୀ ବ୍ୟବହାର ବିକାଶମୁଖୀ ବ୍ୟବହାର ବେଲେ କାଣା ଦେଇଛି ସମ୍ବଳ ବିକାଶ ପାଇଁ ବହୁଳ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମାନେ ମଣିଷ ଚାହିଦା ଓ ପ୍ରାକୃତିକ ସମ୍ବଳ ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ମାନେ ଯେତେ ଦରକାର ସେତେ ବ୍ୟବହାର କରିବା। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀ ଧ୍ୱଂସ ମୁଖରୁ ରକ୍ଷା ପାଇବା। ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ପିଲାମାନେ ଏଇଟା ହେଲା ପରୀକ୍ଷାରେ ମେନ୍ ବାରବାର ଏମିତି କୋଶ୍ଚିନ୍ ପଡ଼େ ହେଲା। କୌଣସି ଦେଶ ବା ଅଞ୍ଚଳ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟତା ସମ୍ବଳର ପରିମାଣ ତଥା ଗୁଣବତ୍ତା ସଠିକ ମୂଲ୍ୟାୟନ ଆବଶ୍ୟକ। ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳ ବୈଜ୍ଞାନିକ ପଦ୍ଧତି ସଯତ୍ନ ଉପଯୋଗୀ କରାଯିବା ଉଚିତ। ସମ୍ବଳର ଉତ୍ପାଦ ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳ ନଷ୍ଟ କରିବା ଉଚିତ ନୁହେଁ। ଯେତେ ବ୍ୟବହାର ହେଉଛି ଏତେ କର ସବୁ ଜାଗାରେ ସେଇ କନସେପ୍ଟଟା କହୁଛି ସେଇଟା ତୁମେ ଗୋଟେ ପଏଣ୍ଟ ବୁଝିଲ ମାନେ ସମ୍ବଳ ବୁଝିଗଲ। ନୂତନ ଜ୍ଞାନ କୌଶଳ ଉଦ୍ଭାବ ସହ ସେଗୁଡ଼ିକ ବ୍ୟବହାର କରିବ। ନୂତନ ଜ୍ଞାନ କୌଶଳ ଉଦ୍ଭାବ ସହ ସେଗୁଡ଼ିକ ବ୍ୟବହାର କରିବ। ଦୁର୍ଲଭ ସମ୍ବଳ ଗୁଡ଼ିକ ଉପଲବ୍ଧ ନିଶ୍ଚୟ କରିବ ଏକାନ୍ତ ଜରୁରୀ। ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ମାନେ ଟିକେ ମାନେ 10% ମାନେ ୟୁଜ୍ କଲା ସମ୍ବଳ ମାନେ 5% ବି ତୁମକୁ ଉଦ୍ଭାବନ କରବାର ପଡ଼ବା ନା। ସମ୍ବଳର ସୁସଂସିତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱପୂର୍ଣ୍ଣ ଦେବା ମାନେ ଯେତେ ସେଇଟା ବାରବାର ହିଁ କହୁଛି ମାନେ କାଣା କହୁଛି ସେଇଟା ତ ବୁଝ ମାନେ କହୁଛି ଯେତେ ଦରକାର ସେତେ ବ୍ୟବହାର କର ହେଲା ଅଧିକା ବ୍ୟବହାର କରିବା ନାହିଁ। ସମ୍ବଳର ଅସମାନତା ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତଥା ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ୍ଭବ ହେବା ଆବଶ୍ୟକତା ନୁହେଁ। ଆବଶ୍ୟକତା ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ସମ୍ବଳର ସୁସଂସିତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରିପାରିବ। ସେଇ ଗୋଟେ କନସେପ୍ଟ ମାନେ ସମ୍ବଳକୁ ଆମେ କେମିତି ରକ୍ଷା କରିବା ସେଟା ହିଁ ଆମର ମେନ୍। ତୁମେ ଜାଣିଛ କି ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମାନେ 1 ମାର୍କିଆ ସିଓର ଆସିବ। ସିଓର ତ କହିହେବନି 99% ତ ଆସିବାର ଚାନ୍ସ ବେଶୀ। ମାନେ ଭାରତ ମହାସାଗର ଇଜ ଅଞ୍ଚଳରୁ ଭାରତର ମାଗାଜିନ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ମାନେ କୋଶ୍ଚିନ୍ ଦେଇଦେବ ଭାରତ ମହାସାଗର ଇଜ ଅଞ୍ଚଳରୁ କ'ଣ ଉତ୍ତୋଳନ କରିବାର ଅଧିକାର ପାଇଛି ମାନେ ଅପସନ୍ ଦେଇଥିବ ମାଙ୍ଗାନିଜ ପିଣ୍ଡ। ସମ୍ବଳର ସଂରକ୍ଷଣ ସମ୍ବଳ ରକ୍ଷା କେମିତି କରିବା ତ ଜାଣୁଛ ସମ୍ବଳକୁ ସବୁ ବିନିଯୋଗ କରିବା ଅଧିକା ଖର୍ଚ୍ଚ କରିବା ନାହିଁ ହେଲା। ଏଇଟା ଯଦି ଗଲା ମେନ୍ ପଏଣ୍ଟ ଆଉ କ'ଣ ଅଛି ଆଉ ଗୋଟେ ଦେଖ ଧରଣୀୟ ବିକାଶ ବିଷୟ ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ମନୁଷ୍ୟ ଜୀବନ ଧାରଣ ମାନ ଉନ୍ନତି ଆଣିବା
ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ବଳ ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ସଦା ଅଭିମୁଖ ବ୍ୟବହାର ପରିବେଶ ଆଣିବା। ଏଇଟା ଦେଇଦେଇଛି ଆଉ। ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ। କେଉଁ କେଉଁ ଉପାୟରେ ସମ୍ବଳକୁ ଆମେ ରକ୍ଷା କରିପାରିବା? ସମ୍ବଳ ବ୍ୟବହାର ଯଥୋଚିତ ଯେତେ କମେଇ ପାରିବା, ମାନେ ସମ୍ବଳ ଯେତେ ବ୍ୟବହାର ବଢ଼ାଉଛୁ ନା ଦିନକୁ ଦିନ, ଆମେ ସେତେ କମେଇବା ହେଲା। ସମ୍ବଳର ପୂର୍ଣ୍ଣଚକ୍ର ମାନେ ସମ୍ବଳକୁ ବଳ କୌଶଳ ଲଗେଇକରି ଆମର ଆଧୁନିକ କୌଶଳ ଲଗେଇକରି କେମିତି କରି ତାର ଚକ୍ରୀକରଣ ଦ୍ୱାରା ତାର ଅଧିକ ଆଉ ଥରେ ପୁନର୍ଭରଣ କରାଯାଇପାରିବ। ନମ୍ବର ଘରେ କାଣା ଦେଲା ସମ୍ବଳର ପୁନର୍ବ୍ୟବହାର ମଧ୍ୟରେ କହିଦେଲି ଗୋଟେଥିରେ ଆଉ। ସମ୍ବଳ ସଂରକ୍ଷଣ ଓ ଯୋଜନା। ସମ୍ବଳକୁ କେନ୍ତା କରି ରଖବ, କେନ୍ତା କରି ଯୋଜନା, ଏଇଟା ଜାଣୁଛୁ। ନିଜେ ଗୋଟେ ଟାସ୍କ ନିଅ ଆଉ ନିଜେ କର। ସମ୍ବଳ ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକତା ରହିଛି। ଆର୍ କ'ଣ କଲେ କ୍ଷତି ହେଉଛି ତାର ଚିହ୍ନଟ କରିବ ଏବଂ ଚାହିଦାର ପରିମାଣ ଆକଳନ, ମାନେ କ'ଣ ତାର ଲାଭ ମିଳୁଛି, କ'ଣ କ୍ଷତି ହେଉଛି, ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ କରିବ। ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଟା କନସେପ୍ଟ ଗୋଟେ କ୍ଲିୟର କରିଛ ମାନେ ହେଇଯିବ। ଏବେ ଦେଖିବା ପ୍ରକ୍ରିୟା ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ। ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ଲାଗୁନି, ଫିର୍ ବି ପଢ଼ିଦେବ ହେଲା। ମୁଁ ମେନ୍ ପଏଣ୍ଟ ତୁମକୁ ପଢ଼ି ଦେଉଛି ହେଲା। ଏଇଟା ଯେଉଁଟା ଦରକାର ନା ସରିଯିବ ବା ସବୁ ପଢ଼ିଦେବା ଆଉ କ'ଣ ଏଥିରେ ରଖିବା ନାହିଁ। ପ୍ରକ୍ରିୟା ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ, ପରିବହନ ଇତ୍ୟାଦି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ଓ ବିକଳ୍ପ ମଧ୍ୟରେ ଆବିଷ୍କାର ସମ୍ବନ୍ଧ ଗବେଷଣା କାର୍ଯ୍ୟକ୍ରମ ଯୋଜନା କରାଯାଇଥାଏ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଯେତେ ଦରକାର ସେତେ ବ୍ୟବହାର। ଭାରତ ପରି ଏକ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତରେ ବିଭିନ୍ନ ଅଞ୍ଚଳରେ ମାନେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳ ଅଧିକ ଦେଖାଯାଉଥାଏ, ବେଳେ ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୋଇଥାଏ, କମ୍ ଦେଖାଯାଏ। ମାତ୍ର ଅନ୍ୟ କୌଣସି ସମ୍ବଳର ଅଧିକ ରହିଥାଏ, ଅତ୍ୟଧିକ ରହିଥାଏ। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ। ଖଣିଜ କୋଶ୍ଚିନ୍ ଆସିବ, ଖଣିଜ ସମ୍ବଳ କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ ଦେଖାଯାଏ? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ଚାରିଟି ରାଜ୍ୟରେ ତମେ ଦେଖିବ ସମ୍ବଳ ଦେଖାଯିବା। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଖଣିଜ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ବ୍ୟବହାର ସର୍ବନିମ୍ନ ମିଳିନଥାଏ। ଲାଦାଖ ଏବଂ ଶୀତଳ ମରୁଭୂମି ଲାଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ଲାଦାଖ ଏକ ଗୋଟିଏ ଶୀତଳ ମରୁଭୂମି, ସେଥିଲାଗି ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନା ଆବଶ୍ୟକତା ରହିଛି।